କ'ଣ ପରିଚୟ ଦିଅ। ଭଗବାନ ହୋତା, ଲାଞ୍ଜିଗଡ଼ ଘର। ଗତକାଲି 6 ତାରିଖରେ 315.4 mm ବର୍ଷା ହେଇଥିବା ଯୋଗୁଁ ପୁରା ଲାଞ୍ଜିଗଡ଼ର ଚତୁଃପାର୍ଶ୍ୱରେ ପୁରା ପାଣି, ଜଳ ପରିପୂର୍ଣ୍ଣ ହୋଇଯାଇଛି। ଆଉ ଆମର ଡକ୍ଟର କ୍ୱାର୍ଟର ଆଉ ଫାର୍ମାସି ଟୁନା ପାଣି କ୍ୱାର୍ଟରରେ ପୁରା ଘର ଭିତରେ 4ରୁ 4.5 ଫୁଟ ପାଣି ଥିଲା। ଆଉ ଡକ୍ଟର କ୍ୱାର୍ଟରରେ ବି ପାଣି ଥିଲା। ଆଉ ଆମର ଲାଞ୍ଜିଗଡ଼ ଲ୍ୟାମ୍ପରେ ବି ବହୁତ 2 ଫୁଟ ଖଣ୍ଡେ ପାଣି ଥିଲା। ତାକୁ ଆମର ବେଦାନ୍ତ ଫାୟାର ଡକେଇକି ସକ୍ସନ୍ ହୋସ୍ ଲଗାଇକି ପାଣିକୁ ଡ୍ରେନ୍ କରାଗଲା। ଆଉ ଆଇଆଇସି, ଲାଞ୍ଜିଗଡ଼ ଆଇଆଇସି ସାର୍ଙ୍କ ଆଉ ଲାଞ୍ଜିଗଡ଼ ଫାୟାର ଟିମ୍ ସମସ୍ତେ ମିଶିକି ଲାଞ୍ଜିଗଡ଼ ରୋଡ଼ର ଯେଉଁ ଆଶ୍ରମପଡ଼ାର ଯେଉଁ ବନ୍ଧଟା ଅଛି, ତା'ର ପାଣି ଚୋକ୍ ହୋଇଯାଇଛି। ତା'ର ସଫାସୁତୁରି କାମ ଚାଲିଛି ଆଇଆଇସିଙ୍କ ପ୍ରେଜେନ୍ସରେ। ଆଉ ଲାଞ୍ଜିଗଡ଼ ଫାୟାର ଟିମ୍, ଲାଞ୍ଜିଗଡ଼ ଗଭର୍ଣ୍ଣମେଣ୍ଟ ଫାୟାର ଟିମ୍ ସାର୍ଙ୍କର ସହଯୋଗରେ ସବୁ କାମ ଚାଲିଛି। ଆଉ ଆଜିର ବି ବର୍ଷାର 78 ବର୍ଷା ଏମ୍ ଏମ୍ ବର୍ଷା ହେଇଥିବା ଯୋଗୁଁ ଆଗକୁ ଆହୁରି ପ୍ରୋବ୍ଲେମ୍ ଅଛି। ଲାଞ୍ଜିଗଡ଼ ଗଭର୍ଣ୍ଣମେଣ୍ଟ ଫାୟାର ଷ୍ଟେସନର ସମସ୍ତ ସାର୍ମାନେ ବି ରେଡ଼ି ଅଛନ୍ତି। ବେଦାନ୍ତ ଫାୟାର ଟିମ୍ ବି ରେଡ଼ି ଅଛି। ଆଗକୁ କ'ଣ ଯଦି ଏମର୍ଜେନ୍ସି କିଛି ହେଲା, ତାହେଲେ ଆମେ ସଜାଗ ହେଇକି ଅଛୁ। ଲାଞ୍ଜି ମଣି ମାଝୀ, ଲାଞ୍ଜିଗଡ଼ ବ୍ଲକ ଲାଞ୍ଜିଗଡ଼ ସରପଞ୍ଚ। ଆଜି ଦୀର୍ଘ ଦିନର ବର୍ଷା ଫଳରେ ଆମ ଲାଞ୍ଜିଗଡ଼ ବହୁତ କ୍ଷୟକ୍ଷତି ହେଇଯାଇଛି। ସାଞ୍ଜର ଯେଉଁଟା ଅଛି, ସେଇଟା ବିଲା ଓଭର ପାଣି ଭୁଷୁଲିଛି, ରାସ୍ତା ଅଧା ଖଣ୍ଡିଆ କରି ଭୁଷୁଲି ଭୁଷୁଲି ଗଲାଣି। ତଲର ଯେଉଁ ନୂଆ ବନ୍ଦ କରାହେଇଥିଲା, ସେଇଟା ମଧ୍ୟ ଭୁଷୁଲି ଯାଇଛି। ଆର୍ ବହୁତ ପାଣି, ବାହାର ଆଡ଼ୁ ସବୁ ପାଣି ଆସିକିରି ଆମ ପାଣିଟା ଟାଣି ପାରୁନାହିଁ। ତେଣୁ ଛୋଟ ପୁଲିଆ ହେଇଥିବାରୁ ପାଣି ଘର ଦ୍ୱାର ସବୁ ଜାଗା ସମସ୍ତଙ୍କ ଘରେ ପାଣି ପଶି ଯାଇଛି। ନାଳ ନର୍ଦ୍ଦମା ସବୁ ଘରେ ପାଣି ପଶିକି ଲୋକର କ୍ଷୟକ୍ଷତି, ଧନଜୀବନ ହେଇଯାଇଛି। ଘର ମାନ କେତେ ସବୁ ଭୁଷୁଡ଼ି ଯାଇଛି ଜୋର ବର୍ଷା ହେତୁ। ତେଣୁ ତାର ରାସ୍ତାର ଯଦି କିଛି ବ୍ରିଜ୍ର କିଛି ପ୍ରତିକାର କରା ନାଇଯାଏ ପ୍ରଶାସନିକ ତରଫରୁ ବୋଇଲେ, ତାହେଲେ ବହୁତ ଆଗକୁ ରାସ୍ତା ଭାଙ୍ଗିଯିବ, ଯାତାୟାତ ସବୁ ବନ୍ଦ ହେଇଯିବ। ଏ ଲାଞ୍ଜିଗଡ଼ ଭିତରେ କ'ଣ କ୍ଷୟକ୍ଷତି ହେଇଛି ଲାଞ୍ଜିଗଡ଼ ଟାଉନ୍? ଲାଞ୍ଜିଗଡ଼ ଭିତରେ ଟାଉନର ଯେଉଁ ନୂଆ ପାଣି ସବୁ ଯାକ କେନାଲର ଡ୍ରେନ୍ର ସବୁ ଅସୁବିଧା। ପାଣି ତଳକୁ ଆସିପାରୁନାହିଁ, ଠିକ୍ ଭାବରେ ନିଷ୍କାସନ ହେଇପାରୁନାହିଁ। ତେଣୁ ସବୁ ସ୍କୁଲ ବସ୍ତିର ପାଣି ସବୁ ଠିକ୍ ଭାବେ ନିଷ୍କାସନ ହେଇ ନ ପାରିବା ହେତୁ ଲୋକର ଘର ଘର ଭିତରେ ପାଣି ସବୁ ପଶି ଯାଇଛି। ତାଙ୍କର ଛୋଟ ଛୋଟ ଘର ଦ୍ୱାର ସବୁ ଯାକ ପାଣି ଗଳିକିରି ଖପର ଘର ଦ୍ୱାର ସବୁ ଭାଙ୍ଗି ଯାଇଛି। ତେଣୁ ତାଙ୍କର ଲାଗି ମଧ୍ୟ ସେମାନେ ମଧ୍ୟ ବହୁତ ଅସୁବିଧାରେ ଅଛନ୍ତି। ମୋ ନାଁ ମାଣିକ୍ୟ ଚନ୍ଦ୍ର ନାୟକ, ଘର ଥୁଆମୂଳ ରାମପୁର। ଆଉ ଦୀର୍ଘ 14-15 ଦିନ ହେଲା ଥୁଆମୂଳ ରାମପୁର ହচ্ছে ବର୍ଷା ଲାଗି ରହିଥିଲା। କାଲିଠୁ ପ୍ରବଳରୁ ପ୍ରବଳ ବର୍ଷା ଲାଗି ରହିছে, ଯାହା 24 ଘଣ୍ଟା ଭିତରେ ଆମର 200 ମିଲିମିଟର ବର୍ଷା ହେଇছে। ଏ ବର୍ଷା ଯୋଗୁଁ ଥୁଆମୂଳ ରାମପୁର ସାତ ଆଠଟା ଜିପି ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛନ୍ତି, ଜଳବନ୍ଦୀ ଅବସ୍ଥାରେ। ବିଶେଷ କରି ପଡ଼ାପଦର, ଇନ୍ଦ୍ରାବତୀ ଜଳଭଣ୍ଡାର ଭିତରେ କେରପାଇ, ସିଲେଟ, ତଲଝାପି, ନାଗରୁଣ୍ଡି, ତଲାମପଦର, ଏସବୁ ପଞ୍ଚାୟତ ମାନେ ପୁରା ଜଳବନ୍ଦୀ ଅବସ୍ଥାରେ ଏବଂ କାଣିଗୁମା, କିଆପଦର, ପାଡ଼େପଦର ଏସବୁ ଅଞ୍ଚଳ ମଧ୍ୟ ଆଂଶିକ ଭାବରେ ଜଳବନ୍ଦୀ ଅଛନ୍ତି। ଅନେକ ଗୁଡ଼ିଏ ଘରଦ୍ୱାର ଭାଙ୍ଗିଛି, ଅନେକ ଗୁଡ଼ିଏ ରାସ୍ତାଘାଟ ଧୋଇ ହେଇଯାଇଛି। ଆହୁରି ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି।